ପୁଣି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିଦେପୁରରେ ଘଟିଛି ଏକ ଦୁଃଖଦ ଘଟଣା। ଗତ ଦୁଇ ଦିନ ତଳେ ନଈରେ ବୁଡ଼ି ତିନି ଜଣ ଯୁବକଙ୍କର ମୃତ୍ୟୁ ମନରୁ ଲିଭି ନଥିଲା ବେଳେ ଆଉ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଗ୍ରାମର ଦୁଇ ଭଉଣୀ ପୋଖରୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ିଯିବା ଫଳରେ ଦୁଇଙ୍କର ମୃତ୍ୟୁ ଘଟିଛି। ସୂଚନା ମୁତାବକ ଗ୍ରାମର ପ୍ରଶାନ୍ତ ମଲ୍ଲିକଙ୍କ ବଡ଼ ଝିଅ ପାପୁନି ମଲ୍ଲିକ 10 ବର୍ଷ ଓ ସାନ ଝିଅ ପିଙ୍କି ମଲ୍ଲିକ 8 ବର୍ଷଙ୍କର ଗାଧୋଇଲା ବେଳେ ଗୋଡ଼ ଖସି ଗଭୀର ପାଣିକୁ ଚାଲିଯାଇଥିଲା ସାନ ଭଉଣୀ ପିଙ୍କି। ପିଙ୍କିକୁ ବଞ୍ଚାଇବାକୁ ଯାଇ ବଡ଼ ଭଉଣୀ ମଧ୍ୟ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛି। ଗ୍ରାମ ଲୋକମାନେ ପିଲା ଦୁଇଙ୍କୁ ଉଦ୍ଧାର କରି ସ୍ଥାନୀୟ ବାସୁଦେବପୁର ମେଡିକାଲକୁ ନେଇଥିଲେ, ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ, ଫଳରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକ ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବିଟିଭି।